ନମସ୍କାର ବନ୍ଧୁଗଣ, ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଅନେକ ଚମତ୍କାର ବିଷୟରେ ଶୁଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ପାଦଚିହ୍ନ ଆଜି ବି ଏକ ଜୀବନ୍ତ ସାକ୍ଷୀ ଭଳି ରହିଛି? ଏହି ପାଦ ଚିହ୍ନ କେବଳ ପଥରର ଖୋଦେଇ ନୁହେଁ, ବରଂ କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ଏକ ସାକ୍ଷାତ ଚମତ୍କାର। ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ନେଇଯିବୁ ସେହି ମହିମାମୟ ସ୍ଥାନକୁ। ଏହି ପବିତ୍ର ସ୍ଥାନଟି ହେଉଛି ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଅବସ୍ଥିତ ରାମଟେକ୍। ପୌରାଣିକ ମାନ୍ୟତା ଅନୁଯାୟୀ, 14 ବର୍ଷର ବନବାସ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହ ଏହି ପାହାଡ଼ ଉପରେ କିଛି ସମୟ ପାଇଁ ଅବସ୍ଥାନ କରିଥିଲେ। ଏଠାରେ ଥିବା ଏକ ପ୍ରାଚୀନ ପଥର ଉପରେ ଆପଣ ଶ୍ରୀରାମଙ୍କର ପବିତ୍ର ପାଦଚିହ୍ନ ଦେଖିବାକୁ ପାଇବେ। ସ୍ଥାନୀୟ ଲୋକେ ଏହାକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ରାମଚରଣ ନିଶାନ ଭାବେ ପୂଜା କରନ୍ତି। ଏହି ସ୍ଥାନର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? କୁହାଯାଏ ଯେ ଯେତେବେଳେ ବର୍ଷା ହୁଏ, ଏହି ପାଦ ଚିହ୍ନଗୁଡ଼ିକ ଆହୁରି ସ୍ପଷ୍ଟ ଏବଂ ଉଜ୍ଜ୍ୱଳ ହୋଇଯାଏ। ତ ଦେଖିଲେ ଲାଗେ ସତେ ଯେମିତି ପ୍ରଭୁ ଏବେ ଏହି ପଥର ଉପରେ ନିଜ ଚରଣ ରଖିଛନ୍ତି। ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଯେ ଏଠାରେ ପ୍ରାର୍ଥନା କଲେ ମନକୁ ଅପାର ଶାନ୍ତି ମିଳେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସାଥିରେ ରହେ। ରାମଟେକ୍ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଆମ ସଂସ୍କୃତି ଓ ଭକ୍ତିର ଏକ ଅନନ୍ୟ ପ୍ରତୀକ। ଯଦି ଆପଣ ବି ଶ୍ରୀରାମଙ୍କର ଜଣେ ବଡ଼ ଭକ୍ତ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ଭକ୍ତିପୂର୍ଣ୍ଣ ଭିଡିଓଟିକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯେପରି ସମସ୍ତେ ପ୍ରଭୁଙ୍କର ଏହି ମହିମା ବିଷୟରେ ଜାଣିପାରିବେ। ଏମିତି ଆହୁରି ଅନେକ ରହସ୍ୟମୟ ଏବଂ ପବିତ୍ର ସ୍ଥାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।